ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଏଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏକ ବଡ଼ ନ୍ୟୁଜ୍ ଆସିଛି ଯେଉଁଥିରେ ଆଧାର କାର୍ଡ଼ର ଫ୍ୟୁଚର୍କୁ ନେଇ ବଡ଼ ନିୟମ ପୁରା ଦେଶରେ ଲାଗୁ ହେବାକୁ ଯାଉଛି। ଏହି ନ୍ୟୁଜ୍ଟି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଓ ସିକ୍ୟୁରିଟି ସହିତ ଯୋଡ଼ି ହୋଇ ରହିଛି, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କେବେଠାରୁ ଏହା ଲାଗୁ ହେବାକୁ ଯାଉଛି, କେଉଁ କାରଣ ଯୋଗୁଁ ଏହି ନିୟମଟି ଆସିଲା, ଆଉ ଏହି ଫ୍ୟୁଚର୍ଟି ଆପଣଙ୍କୁ କେଉଁ ପ୍ରକାର ଲାଭ ଦେଇପାରିବ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ଅଧିକା ଷ୍ଟ୍ରଙ୍ଗ କରିବା ପାଇଁ UIDAI ବଡ଼ ଘୋଷଣା କରିଛନ୍ତି। ଏବେ ଆଧାର କାର୍ଡ଼ ବନେଇବା ସମୟରେ ମୁହଁର ପରିଚୟ କରିବା ଜରୁରୀ କରାଯାଇଛି। ଏହି ଘୋଷଣା ପରେ ଏବେ ସମସ୍ତଙ୍କୁ ନିଜ ମୁହଁ ଓ ତାର ମାପର ପରିଚୟ ଡିଜିଟାଲ କରିବାକୁ ପଡ଼ିବ। ଏହା ପୂର୍ବରୁ ଆଧାର କାର୍ଡ଼ ବନେଇବା ସମୟରେ ଆଖିର ଡୋଳା ଓ ଆଙ୍ଗୁଠିର ଚିହ୍ନକୁ ସ୍କାନ୍ କରାଯାଉଥିଲା, କିନ୍ତୁ ଏବେ ଏହା ସହିତ ମୁହଁର ସ୍କାନିଂ ବି କରାଯିବ। ଏହି ନିୟମକୁ ଲାଗୁ କରିବା ପାଇଁ UIDAI ଗୋଟେ ସାର୍କୁଲାର ଜାରି କରିଛନ୍ତି। ଏହି ସାର୍କୁଲାର ସମସ୍ତ ଅଥେଣ୍ଟିକେସନ ୟୁଜର, ଏଜେନ୍ସି ଓ ସାର୍ଟିଫାଇଡ୍ ବାୟୋମେଟ୍ରିକ୍ ଡିଭାଇସ୍ ପ୍ରୋଭାଇଡର ପାଖକୁ ପଠାଯାଇଛି। ସମସ୍ତଙ୍କ ପାଇଁ ଏହା ବାଧ୍ୟତା ଅଟେ। ଚାଲନ୍ତୁ ଜାଣିବା କେମିତି। ନୂଆ ଫ୍ୟୁଚର ଆସିଲା ପରେ ଯେତେବେଳେ ଆଧାର କାର୍ଡ଼ ବନେଇବା ସମୟରେ ମୁହଁର ସ୍କାନ୍ ନ କରିଲେ ଅପରାଧ ମାନାଯିବ ଓ ଆଧାର ଆକ୍ଟ 2016 ସେକ୍ସନ 42 ଓ 43 ଅନୁସାରେ ଜୋରିମାନା ଓ ଜେଲ୍ ବି ହୋଇପାରିବ। ଖବର ଅନୁସାରେ UIDAIର CEO ଅଜୟ ଭୂଷଣ ପାଣ୍ଡେ କହିଛନ୍ତି, ଏହି ନୂଆ ଫ୍ୟୁଚର ଲୋକଙ୍କ ସୁରକ୍ଷା ସହିତ ଯୋଡ଼ି ଅଛି। ତା ସହିତ ତାଙ୍କ ସାମ୍ନାରେ ଏମିତି ଅନେକ ଉଦାହରଣ ବି ଆସିଛି ଯେଉଁଥିରେ କିଛି ଲୋକଙ୍କ ଫିଙ୍ଗରପ୍ରିଣ୍ଟ କିଛି କାରଣ ଯୋଗୁଁ ଚେଞ୍ଜ ହୋଇଯାଇଛି। ଏମିତିରେ ଅଧିକାଂଶ ଲୋକ ଯେଉଁମାନେ କୃଷି ଓ ମଜୁରୀ କାମରେ ଯୋଡ଼ି ରହିଛନ୍ତି, ସେମାନଙ୍କର ଫିଙ୍ଗରପ୍ରିଣ୍ଟ ବଦଳି ଯାଇଛି, ଯେଉଁ କାରଣ ପାଇଁ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ଫେସ୍ ସ୍କାନିଂ ଭଳି ନୂଆ ଫିଚର ଆସିବା ପରେ ଏହିଭଳି ପ୍ରୋବ୍ଲେମ ସଲ୍ଭ ହୋଇଯିବ। ଏଣିକି ବ୍ୟାଙ୍କରେ ଖାତା ଖୋଲିବା ବେଳେ, ମୋବାଇଲ ସିମ୍ କାର୍ଡ କିଣିବା ବେଳେ ଓ ବିଭିନ୍ନ ସରକାରୀ ଯୋଜନା ସୁବିଧା ହାସଲ କଲାବେଳେ ଆଧାର ନମ୍ବର ସହ ସେଇଠାରେ ହିଁ ଆଧାରଧାରୀଙ୍କ ମୁହଁର ଫଟୋ ଉଠାଇବାକୁ ବାଧ୍ୟତାମୂଳକ ହୋଇଯାଇଛି। UIDAI ଅନୁସାରେ ଏହି ନିୟମଟି 15 ସେପ୍ଟେମ୍ବର ଠାରୁ ପୁରା ଦେଶରେ ଲାଗୁ ହୋଇଯିବ। ତା ସହିତ ଏହା ବି କହିଛି, ଏହି ସ୍କାନିଂକୁ ଏମିତି ଭାବରେ ଡିଜାଇନ୍ କରାଯାଇଛି କି ଆପଣଙ୍କର ମୁଣ୍ଡର ଚୁଟି ଚେଞ୍ଜ ହେଲେ, କିମ୍ବା ଦାଢ଼ିର ଷ୍ଟାଇଲ ବଦଳିଗଲେ, କିମ୍ବା ଆପଣ ବୟସ୍କ ହୋଇଗଲେ ବି କିଛି ବି ଅସୁବିଧା ଆସିବ ନାହିଁ। ତ ଫ୍ରେଣ୍ଡସ୍, ମୋଟାମୋଟି ଦେଖିବାକୁ ଗଲେ ସିକ୍ୟୁରିଟି ରିଜନ ଅନୁସାରେ ଏହା ଏକ ଭଲ ଫ୍ୟୁଚର ଅଟେ ଆମ ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଧାର କାର୍ଡ଼ ଉପରେ ବଡ଼ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଫଟାଫଟ ଜଣାଇ ଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।